ବାଲେଶ୍ୱରରେ ଉଦ୍ଘାଟିତ ହେଲା ଛତୁଆ ପୋଖରୀ ବୋଇତ ବନ୍ଦାଣ ଉତ୍ସବ। ମହାନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା ଉଚିତ ବୋଲି କହିଲେ ଅତିଥି। ବାଲେଶ୍ୱର ସହରର ଟୁଲଙ୍ଗ ସାହି ଛତୁଆ ପୋଖରୀଠାରେ ଦୁଇଦିନିଆ ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦ୍ଘାଟନୀ ଉତ୍ସବକୁ ମୁଖ୍ୟ ଅତିଥି ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବୋଇତ ବନ୍ଦାଣ ଏବଂ ଉତ୍କଳୀୟ ନୌବାଣିଜ୍ୟ ଉତ୍ସବ ସହ ଆମ ପରମ୍ପରା ଓ ସଂସ୍କୃତି ବିଶେଷ ଭାବେ ଜଡ଼ିତ ବୋଲି ମତବ୍ୟକ୍ତ କରିଥିଲେ। ଆପଣମାନେ ସମସ୍ତେ ଏ ସାଂସ୍କୃତିକ କାର୍ଯ୍ୟକ୍ରମର ମାହଲ, ତେଣୁ ମୁଁ ଆଶା କରିବି ଏ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଯେଉଁମାନେ ହାତକୁ ନେଇଛନ୍ତି ଏ ଛତୁଆ ବୋଇତ ବନ୍ଦାଣ ଉତ୍ସବ ଏମିତି ଆଗକୁ ଆଗକୁ ଯାଉ ଏବଂ ଏମିତି ତାର ଉତ୍ତର ଉତ୍ତର ଉନ୍ନତି ହେଉ। ଏବଂ କରଞ୍ଜିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ମୁକୁନ୍ଦ ଭାରତୀ ଓ ନାଏବ ସରପଞ୍ଚ ସୁକାନ୍ତି ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପରମ୍ପରା ଜାତିର ଏକ ପରିଚୟ ହୋଇଥିବା ବେଳେ ଏହା ଅତୀତ ଓ ବର୍ତ୍ତମାନକୁ ଯୋଡ଼ି ଭବିଷ୍ୟତକୁ ସୁରକ୍ଷିତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ମହାନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା ଉଚିତ ବୋଲି ସେମାନେ କହିଥିଲେ। ଏକ କାର୍ତ୍ତିକ ମାସକୁ ଏକ ଧର୍ମ ମାସରେ ଗଣାଯାଏ। ବାର ମାସ ଭିତରେ କାର୍ତ୍ତିକ ମାସ ସବୁଠାରୁ ଧାର୍ମିକ ମାସ ଭିତରେ ଆମ ଓଡ଼ିଆ ମାନେ ସମସ୍ତେ ତାକୁ ଭଲ କହନ୍ତି ଆଉ ସମସ୍ତେ ତା ପାଇଁ ସବୁ ମନ୍ଦିର ମଠ ମାନଙ୍କରେ ପୂଜାର୍ଚ୍ଚନା କରନ୍ତି। କାର୍ତ୍ତିକ ମାସର ପାଞ୍ଚ ଲାଷ୍ଟ ଶେଷ ପାଞ୍ଚ ଦିନ ପଞ୍ଚୁକ ଭାବରେ ପାଳନ କରାଯାଏ। ସେଥିରେ କାର୍ତ୍ତିକ ମାସ ଶେଷ ଦିନରେ ବୋଇତ ବଣ୍ଡାଣ କରାଯାଏ। ଆଗ ପରମ୍ପରା ଅନୁସାରେ ଯେତେବେଳେ ସାଧବମାନେ ଯାଉଥିଲେ ବିଦେଶକୁ ଯାଉଥିଲେ ବାଣିଜ୍ୟ କରିବାକୁ, ସାଧବାଣୀମାନେ ସେମାନଙ୍କୁ ବୋଇତ ବଣ୍ଡାଣ ଦିନ ଭସାଣି ଆ ତା ମା ବୋଇ କହି ସେମାନଙ୍କୁ ବିଦାୟ ଦେଉଥିଲେ। ସେହି ଉପଲକ୍ଷେ ତାକୁ ଆଜି ଆମର ମାଆମାନେ ତାଙ୍କୁ ଆଜି ପାଳନ କରି ଆସୁଛନ୍ତି। ବାଲେଶ୍ୱର ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ତଥା କମିଟିର ସଭାପତି ମନୋଜ କୁମାର ରାଉତ ଏଥିରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ରମେଶ ଚନ୍ଦ୍ର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଚ୍ୟାଲେଞ୍ଜ ନବ ଏବଂ ଚେଷ୍ଟା କରିବ ନେକ୍ସଟ ଇୟର କି ସିଏ ଫାର୍ଷ୍ଟ କି ସେକେଣ୍ଡ ଥାର୍ଡ ହବ ସା ପାଇଁ କମ୍ପିଟିସନଟି କରାଯାଏ। ଏ ବୋଇତ ବନ୍ଦାଣ ଉତ୍ସବରେ ଆପଣଙ୍କର ଡ୍ରଇଂ କମ୍ପିଟିସନ ହୁଏ, ଡିବେଟ୍ କମ୍ପିଟିସନ ହୁଏ, ଛୋଟ ଛୋଟ ପିଲାଙ୍କର ପ୍ରତିଭାକୁ ଦେଖାଯାଏ ଏବଂ ସେ କମ୍ପିଟିସନରେ ସେ ପିଲାମାନେ ବହୁତ ଆଗକୁ ଯାଆନ୍ତି। ସେହିଭଳି କାଲି ମଧ୍ୟ ଅଛି ଆମ ପିଲାମାନଙ୍କ ସହିତ ମା ଭଉଣୀମାନଙ୍କର ରଙ୍ଗୋଲି କମ୍ପିଟିସନ, ତେଣୁ ଏଇ ଯେଉଁ ଫଙ୍କସନ ହୁଏ, ଏଇ କମ୍ପିଟିସନ ହୁଏ, ପ୍ରାଇଜ୍ ହୁଏ। ଏହି ଅବସରରେ ପୂର୍ବରୁ ଆୟୋଜିତ ବକ୍ତୃତା ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୁର୍ଗା ମାଧବ ମହାପାତ୍ର, ଅମୂଲ୍ୟ ତାଲଦି, ନିକୁଞ୍ଜ କିଶୋର ଭୂୟାଁ, ଭାସ୍କର ଜେନା, ଅସିତାନନ୍ଦ ଦେବଗୋସ୍ୱାମୀ, ଭବେନ୍ଦ୍ର ପଣ୍ଡା, ରବୀନ୍ଦ୍ର ମୋହନ ଚାନ୍ଦ, ରବୀନ୍ଦ୍ର ସାହାଣୀ, ଲେଲିନ ସେଠୀ, ଲଲାତେନ୍ଦୁ ମହାନ୍ତି, ଅଶୋକ ବେହେରା, ସୁଶାନ୍ତ ମହାନ୍ତି, ଜୟନ୍ତ କୁମାର ବାରିକ, ହରିଶ୍ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। କୋଷାଧ୍ୟକ୍ଷ ପ୍ରାଣକୃଷ୍ଣ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଦର୍ଶକ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା।